ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ SBI ଜେନେରାଲ ଇନ୍ସୁରାନ୍ସ କାର୍ଯ୍ୟାଳୟ ପକ୍ଷରୁ 10 ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର। ଏହି ଶିବିରରେ 50 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବାରେ ସଫଳ ଅର୍ଜନ କରିଥିବା ଶାଖା ପରିଚାଳକ ସନ୍ତୋଷ କୁମାର ମହାପାତ୍ର ଓ ହରିଶ କୁମାର ସ୍ୱାମୀ ସୂଚନା ଦେଇଛନ୍ତି। ଏବଂ ଏହାସହ ବ୍ରହ୍ମପୁର ଉପକଣ୍ଠ ବ୍ରଜନଗର ସ୍ଥିତ ଜୋରା ନିବାସରେ ଅସହାୟ ବୃଦ୍ଧାମାନଙ୍କୁ ଦୈନିକ ବ୍ୟବହାର ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।